ମୋର ଦରକାର ଥିଲା ତାକୁ ଦେଇଥିନି ତମେ କହିଲେ ବୋଲି ତା ଫୋନ ମାର ନେଇକି ପଳେଇଲେ ଗୋଟେ ଦିନ। ଲାଉଡ ସ୍ପିକର ଦିଅ। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଫୋନ କାଟିଦେଲା। ବେ ଚିକୁ ଶୁଣ ବେ ସିଏ ଭୀମର ଖବର କଣ? ଇଏ ଗୋଟେ ଦିନ କଥା କହି ପଇସା ନେଇଗଲା, କହିଲା ଗୋଟେ ଦିନର ପଇସା ଫେରେଇ ଦେମି। ଫୋନ ଟା କରିଥିନି ଆଜି ସକାଳୁ, ଫୋନ ଟା କାଟିଦେଲା। ତୁ କଥା ହେଇଥିଲୁ ତା ସାଙ୍ଗରେ କିଛି? ହଁ ତ ବାଳ ମୁଁ ଭୁଲି ଯାଇଛି ବି ସେ ପଇସା ନେଇଥିଲା ବେ ଦବ ବୋଲି କହିକି। ଫୋନ ଟା ମୋର ଦରକାର ଥିଲା ତାକୁ ଦେଇଥିନି। ଭୀମା କାଲି 100 ପେପର ଟା ଏତେ ଯୋଉ ହେଇଗଲା ଯେ କହିନି ମତେ ବି କାଲି ପ୍ରବଳ ନିଶା ମାନେ ବହୁତ ନିଶା ପୁରା ଭାରି ବିଞ୍ଚୁ ରେ କିସ କରିବ କଣ ଆଟି ପିଇ ଦବା କି ଦେଖିବା ଆଉ କଣ ପଇସା ପତ୍ର ଅଛି ରେ ଭାଇ। ତମେ କହିଲେ ବୋଲି ତା ଫୋନ ମାର ନେଇକି ପଳେଇଲେ ଗୋଟେ ଦିନ। ଲାଉଡ ସ୍ପିକର ଦିଅ। ପଇସା ନାହିଁ ଆଉ ପଇସା ଆଣିବା ପଇସା ଆସିନି କିଛି ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଫୋନ କାଟିଦେଲା। ଆଉଥରେ କର ନା। ଦେଖିବା କଣ ହଉଛୁ ଟିକେ ଆଜି ତ ମୁଣ୍ଡଟା ବହୁତ ଦିକ କରୁଛୁ କଣ କରିବା ଦେଖିବା ଯାଏ ଟିକେ ଘରେ ରେଷ୍ଟ ନେବି ଆଜି ଆଉ ମୋ ପ୍ଲାନ୍ ଅଛି ର ଟେନସନ ନାହିଁ। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଫୋନ କାହିଁ କାଟି କିଏ ଏମିତି ବାରମ୍ବାର ଫୋନ କରୁଛୁ କି କାଲି ଯେଟା ଆଣି ଖର୍ଚ୍ଚ କରିଥିଲେ ଆଣି ଫୋନ କରୁଛୁ ହଁ ଆରେ ଗୋଟେ କାମ କର ତୁ ଫୋନ କରିକି ତାକୁ କହ ଟିକେ ଗାଡିରେ ଅଛି ବ୍ୟସ୍ତ ଅଛ ସିଏ କହ ମାଲ ତ ପିଇ ଦେଇଛ ପଇସା ତ ନାହିଁ ଜଲ୍ଦି କହ ସେ ଭୀମାକୁ କୁହ ଆସିବ ପଇସା ନଦେଲା ନାହିଁ ସେ ଡରିକି ଆସୁବି ନାହିଁ ଫୋନ ବି ଉଠଉ ନାହିଁ ତାକୁ କୁହ। ଫୋନ କରୁଛି ହଁ ଫୋନ ଟା କାହିଁ ଉଠଉନୁ କିରେ? ହଁ ଭାଇ ଭାଇ କହୁଥିଲି ମୁଁ ଟିକେ ବ୍ୟସ୍ତ ଟିକେ ରହିଛି ସେନେ କଲ୍ କରିନୁ ସେନେ କଲ୍ ଟା କାଟିଦେଉଥିଲି ଆଉ ଗାଡିରେ ଟିକେ ଯାଉଛି ନା ମୁଁ ଟିକେ ପରେ କରିବି ତମକୁ ଟିକେ ଅସୁବିଧା ସୁବିଧା ଅଛି କିନ୍ତୁ ତୁ ଫୋନ ଟା ଉଠେଇବୁନି ନା। ବ୍ୟସ୍ତ ଅଛୁ ହଉ ଠିକ ଅଛି ହଉ ବଢିଆ ଟେନସନ ହେଇନି କାଲି ତ ଫୋନ କରିବ ଚିନ୍ତା କରିବା ଆଉ ପଇସା ତ ଭାଇ 100 ପେପର ମାରି ଦେଇଛେ ଆଉ କିସ ଲାଗେ କହିଲା କଣ ବ୍ୟସ୍ତ ଅଛି ବହୁତ ଜୋରେ କାମ ଫାମର ଅଛି କଣ ଥିବ କାମ ଦାମ ଥିବ। ହଉ ଆସ କିସ ତାର ବ୍ୟସ୍ତ ଥିବ ହଉ ଆସ।